ସାଙ୍ଗମାନେ ରସଗୋଲାଠୁ ନେଇକି କାଜୁ ବଦଲିଆ ପର୍ଯ୍ୟନ୍ତ, ପେଡ଼ାଠୁ ନେଇକି ବର୍ଫି ପର୍ଯ୍ୟନ୍ତ ସମସ୍ତ ଜାଗାରେ ଗୋଲ୍ଡ କିମ୍ବା ସିଲଭରର କଭର ମିଳିଯିବ। ହେଲେ ଆପଣ କେବେ ଭାବିଛନ୍ତି ମିଠା ଦୋକାନୀ ଏତେ ମହଙ୍ଗା ଜିନିଷ ମିଠାରେ କଭରିଂ କ'ଣ ପାଇଁ କରନ୍ତି? ଆପଣ ଭାବୁଥିବେ ମିଠାକୁ ଆହୁରି ରୟାଲ ଗ୍ରୁପ୍ ଦେବା ପାଇଁ, ନହେଲେ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ। ସେମିତି ନୁହେଁ ସାଙ୍ଗମାନେ, ଏହାର ଅସଲ କାରଣ ଜାଣିକି ଆପଣ ମଧ୍ୟ ଚମକି ପଡ଼ିବେ। ଖାଇବାର ଗୋଲ୍ଡ ବା ସିଲଭର ଫଏଲ୍କୁ ୱାରକ୍ କୁହାଯାଏ। ଏହାକୁ ଏଥିପାଇଁ ମିଠାରେ ଲଗାଯାଇଥାଏ ମିଠା ଅଧିକ ଦିନ ପର୍ଯ୍ୟନ୍ତ ରହିପାରୁ, କାହିଁକିନା ସିଲଭର ଫଏଲ୍ରେ ଆଣ୍ଟି ମାଇକ୍ରୋବାୟଲ୍ ଥାଏ।